ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତ ପନ୍ଦଡ଼ା 9 ନମ୍ବର ୱାର୍ଡର କଳ୍ପତରୁ ଦାସ, ବୟସ 51। ନିଜ ଘରେ କଳ୍ପତରୁ ଚାଷବାସ କରି ପରିବାର ମୁହଁରେ ଦିଓଳା ଦିମୁଠା ଦାନା ଯୋଗାଡ଼ରେ ଲାଗି ପଡ଼ିଥିଲେ। ହେଲେ ଭାଗ୍ୟ ସାଜିଲା ବୈରୀ। କଳ୍ପତରୁ ଦିନେ ତାଙ୍କ ମାମୁଁ ଘରକୁ ଯାଇଥିବା ବେଳେ ସେଠାରେ କବାଟର ବନ୍ଧ ତାଙ୍କ ମୁଣ୍ଡରେ ହଠାତ୍ ବାଜିବା ଯୋଗୁଁ ସେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। କିଛି ସମୟ ପରେ ତାଙ୍କ ଚେତା ଫେରିବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଘରକୁ ଫେରିବାର 3 ମାସ ପରେ ହଠାତ୍ ଦିନେ ତାଙ୍କ ମୁଣ୍ଡ ବୁଲାଇବା ସହିତ ହାତ ଗୋଡ଼ ଝିମ୍ଝିମ୍ ହେବାରୁ ପରିବାର ଲୋକେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଇଥିଲେ। ପରେ ଅନେକ ସ୍ଥାନରେ ଚିକିତ୍ସା କରାଇବା ପରେ କଳ୍ପତରୁଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ଅସ୍ତ୍ରୋପଚାର ପରେ ମଧ୍ୟ ସେ ଆଉ ସୁସ୍ଥ ହୋଇପାରିନଥିଲେ। ନିରୁପାୟ ହୋଇପଡ଼ୁଛନ୍ତି, କାହା କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ତେଣୁ କରିକି ହେଉଛି ବ୍ରେନ୍ କ୍ୟାନ୍ସର ହୋଇଗଲା, ଡକ୍ଟର କହିଲେ ବ୍ରେନ୍ କ୍ୟାନ୍ସର ହୋଇଯାଇଛି। ତେଣୁ କରି ଆଉ ତାଙ୍କୁ କୁଆଡ଼ୁ କିଛି ମାନେ ତା'ର ପ୍ରତିକାର ନାହିଁ। ଈଶ୍ୱରଙ୍କ କୃପାରୁ ସେତେଦିନ ସେ ମାନେ ରହିବେ ବିଛଣାରେ ପଡ଼ି ତାଙ୍କୁ ସେତେଦିନ। କେମିତି କ'ଣ ଏ ପିଲାମାନଙ୍କ ଛୁଆଙ୍କ ଭବିଷ୍ୟତ, ପାଠପଢ଼ା, ପଇସାପତ୍ର ଆଉ ଘରେ ବି ଗୋଟେ ନାହିଁ। ଭାଇମାନେ ତାଙ୍କର କେତେ କୁଆଡ଼ୁ ଆଣିକି କରିବେ। ତେଣୁ କରିକି ହେଉଛି ମୁଁ ସରକାରଙ୍କୁ ଏତିକି ସାହାଯ୍ୟ ମାଗୁଛି, ଯେମିତି ମୋ ପିଲାଙ୍କ ଭବିଷ୍ୟତ, ପାଠପଢ଼ା, ଭରଣ ପୋଷଣ ମାନେ ଭଲ ରହିବେ, ସେଥିପାଇଁ ଏତିକି ମୁଁ ମାଗୁଛି। ବିଛଣାରେ ପଡ଼ୁଛି ବୋଲି କ'ଣ କରଦନ ଉଠେଇ ପାରୁନାହିଁ କି ଗୋଡ଼ ହାତ ହଲେଇ ପାରୁନି। ବର୍ତ୍ତମାନ ବା ଅପରେସନ୍ ପରେ ଚାଲବୁଲ କରେ, ଆଉ 3 ମାସ 4 ମାସ ହେଲା ଆଉ ପୁରା ବନ୍ଧ। ଫଗୁଣ ମାସ ଅଧା ଅଧିରୁ ଆଉ ଭାଇମାନେ ସବୁ ଟଙ୍କା ପଇସା ଖର୍ଚ୍ଚ କଲେଣି, 12-14 ବର୍ଷ ହେଲା। ଏଇଖିଣି ଆଉ ବଟିକା କି ନହେଲେ ଡାକ୍ତରଖାନା ନେବା ପାଇଁ ଆଉ ଉପାୟ ନାହିଁ। ଏବେ ପରିବାର ଲୋକେ ବାହାର ରାଜ୍ୟକୁ ନେଇ ଚିକିତ୍ସା କରିବାକୁ ଭାବୁଛନ୍ତି, କିନ୍ତୁ ଅର୍ଥର ରହିଛି ଘୋର ଅଭାବ। ସରକାର ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ଏହି ଦୁଃଖଦ ଅବସ୍ଥାରେ କଳ୍ପତରୁଙ୍କ ପରିବାରକୁ ସହାୟତାର ହାତ ବଢ଼ାନ୍ତେ, ତେବେ କଳ୍ପତରୁଙ୍କ ଚିକିତ୍ସା ସମ୍ଭବ ହେବା ସହ ନାନା ସମସ୍ୟାରେ ଜୀବନ ବିତାଉଥିବା ପରିବାରଟି ଟିକେ ରାହା ପାଇପାରନ୍ତା। ବାବାଙ୍କର 2 ଥର ଅପରେସନ୍ ପରେ ପୁଣି ଥରେ ବାହାରିଛି ବ୍ରେନ୍ କ୍ୟାନ୍ସର ହୋଇଯାଇଛି। ଏବେ ହାତ ଗୋଡ଼ ଆଉ କିଛି ଚାଲୁନି, ଅଚଳ ହୋଇ ପଡ଼ୁଛନ୍ତି। ତାଙ୍କ ଚିକିତ୍ସା ପାଇଁ ପଇସା ବି ନାହିଁ, ଅର୍ଥର ବହୁତ ଅଭାବ। ସେଥିପାଇଁ ଆମେ ପଢ଼ାପଢ଼ିର ବି ଆମର ଅସୁବିଧା ହେଉଛି ବହୁତ। ମୁଁ ଏତିକି ନିବେଦନ କରୁଛି କି ଆମକୁ ସାହାଯ୍ୟ କଲେ ଆମେ ପଢ଼ାପଢ଼ିରେ ଆଗକୁ ହେଇପାରିବ, ବାବାଙ୍କର ବି ଚିକିତ୍ସା ଭଲରେ ହୋଇପାରିବ। ଆଚାର୍ଯ୍ୟ ହରିହର ଟ୍ରିଟମେଣ୍ଟ କଲାପରେ 10 ବର୍ଷ ଭଲ ହୋଇଥିଲେ, ପୁଣି 20ରେ ତାଙ୍କର ପୁଣି ସେଇଟା ହେବାରୁ ଅନ୍ଧାର ଦେଖାଯିବ ଯେ ଫିଟ୍ସ ହେଲା, ଆମେ ଚାଲବୁଲ କରିପାରିଲାନି, ତାଙ୍କୁ ପୁଣି ନେଇଗଲୁ ଏମ୍ସ। ଏବେ ତ ହେଉଛି ପୁଣି ଟ୍ୟୁମର୍ ହୋଇଯାଇଛି, ବ୍ରେନ୍ ଟ୍ୟୁମର୍ ହୋଇଯାଇଛି। ଡକ୍ଟର କହୁଛନ୍ତି ମାନେ ଥାର୍ଡ଼ ଅପରେସନ୍ କଲା ମାନେ ପେସେଣ୍ଟ ଉପରେ ଗ୍ୟାରେଣ୍ଟି ନାହିଁ। ତଥାପି ଆମେ ବାହାର ଷ୍ଟେଟ୍କୁ ନେବା ପାଇଁ ଚାହୁଁଛୁ, କିନ୍ତୁ ଅର୍ଥ ଭାବରେ ଆମେ ନେଇପାରୁନୁ। ଯଦି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରନ୍ତା ତେବେ ଆମେ ବାହାରକୁ ଅନ୍ୟ ଷ୍ଟେଟ୍କୁ ନେଇ ଦେଖନ୍ତୁ, ଯେଉଁ ଆମର ଟାଟା ମେମୋରିଆଲ୍ ହେଉ କି ନହେଲେ ନାହିଁ ଏମ୍ସ ଦିଲ୍ଲୀ ହେଉ, ନେବା ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ଏପରି ପରିସ୍ଥିତିରେ ଯଦି ଆପଣ କଳ୍ପତରୁଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ଏହି ଦିଆଯାଇଥିବା ଠିକଣାରେ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।